ଆପଣ ଯଦି ଜୀବନରେ ଖୁସିରେ ରହିବାକୁ ଚାହୁଁଛନ୍ତି ତାହେଲେ ଏହି ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୀବନରେ ଯଦି ଆପଣ ଖୁସିରେ ରହିବାକୁ ଚାହୁଁଛନ୍ତି ତାହେଲେ ଏହି ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅନ୍ୟମାନଙ୍କ କଥାରେ ଆପଣ ନିଜ ଜୀବନକୁ ବଦଳାଇ ଦେଇପାରିବେ ନାହିଁ, ତେଣୁ ଆପଣ ନିଜ ହିସାବରେ ଜୀବନ ଜିଅନ୍ତୁ। ଜୀବନରେ ଯଦି ଖୁସିରେ ରହିବାକୁ ଚାହୁଁଛନ୍ତି ତାହେଲେ ନିଜକୁ ଅନ୍ୟମାନଙ୍କ ସହିତ ତୁଳନା କରନ୍ତୁ ନାହିଁ। ଦୁନିଆର ସମସ୍ତ ଜିନିଷ ଭଲ ହୋଇଗଲେ ଆପଣ ଖୁସି ହେବେ ନାହିଁ, ବରଂ ଆପଣଙ୍କୁ ଖୁସି ରହିବାକୁ ହେଲେ ସମସ୍ତ ଜିନିଷରେ ଆପଣଙ୍କୁ ଭଲ ଦେଖାଯିବା ଉଚିତ। ଯଦି ଆପଣ ଏକ ସୁଖର ଜୀବନ ଚାହୁଁଛନ୍ତି ତେବେ ଆପଣ ଗୋଟିଏ ଲକ୍ଷ୍ୟକୁ ପାଇବାକୁ ଲାଗିଯାଆନ୍ତୁ। ଆପଣ ଗୋଟିଏ ସୁଖର ଜୀବନ କେବେ ବି ପାଇପାରିବେ ନାହିଁ, ଆପଣଙ୍କୁ ତାହା ନିଜ ହାତରେ ତିଆରି କରିବାକୁ ପଡ଼ିବ। ଆପଣଙ୍କ ଜୀବନର ସମସ୍ତ ସୁନ୍ଦର ଜିନିଷକୁ ଉପଭୋଗ କରନ୍ତୁ ଏବଂ ଖୁସିରେ ରହନ୍ତୁ। କଣ୍ଟାର ଭାଗ୍ୟରେ ଲେଖା ସେ ପାଦରେ ଲାଗିବ, କିନ୍ତୁ ଦୋଷ ଆପଣଙ୍କର ଯଦି ଆପଣ ଦେଖିକି ନ ଚାଲିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।